ଯେତିକି ପାରିବି ସେତିକି କରିବି। ବସିକି 6 ବର୍ଷ ହେଲା ଭଲ ପାଇଲେ। ଆଚ୍ଛା ହେଲେ ସେ ବାହା ହେବେ ରାଜି ହଉନି। ଏଇଟାକୁ ନେଇ ତୋ ମାଣ୍ଡୁକୁ ପିଇବା ପାଇଁ ଦବ। ବାହାଘର କଣ ଚଉଠି ପାଇଁ ବି ରାଜି ହେଇଯିବ। ଦେଖିବ ତମ ଗାଁକୁ ତମ ଘର ଘରକୁ ମହଳ ମାଣ୍ଡା ଦିନେ ଶାନ୍ତି ଆଣି ଫେରିବ। ହେଲେ ବାବା ଶାନ୍ତିକି ତ ସୁଧା ପାଇଥିଲେ ଇଏ ଆଉ ବାବା ହଉଛନ୍ତି ମହାନ। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାନ ମାଣ୍ଡା ବାବା। ହେଇ ବେଟା ସ୍ମାର୍ଟ ବାବା ଏଟା ଆଜି ରାତିରେ ତମ ଗାଁରେ ଯଦି ଦର ଅଛି ଆଜି ରାତିରେ ଶ୍ମଶାନକୁ ଆସ। ତମ ଆଖି ଆଗରେ ଭୂତ ଖୋଲିକି ଦେଖାଦେବି ମହାଲ ମାଣ୍ଡା। ମୁଣ୍ଡାରୁ ଠାକୁର ମୁଣ୍ଡା ଚାନ୍ସ ମାରିବ ବାବା ମହାଲ ମାଣ୍ଡା। Kalian kalian tambah itu mina ini nama jauh. Mau mangga. Ya kok tangan kamu siapa sih? Mana juga dah kali dia ada kata kono. Oh bagus. ଇଏ ବାବା ମୋର ସେ ପୂଜା ଅର୍ଚ୍ଚନା ମୋର ମନ ଲାଗୁନି। ତୋର ଯଦି ମନ ନ ଲାଗୁଛି ମୋ ପାଖରେ ଛାଡ ମୋର ବି ଟିକେ ଲାଗୁ। ବାବା ସରିଲେ